ନମସ୍କାର, ମୁଁ ଉତ୍କଳିକା ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଜି ମୁଁ ଷ୍ଟାର୍ଟ କରିବାକୁ ଯାଉଛି ସରସ୍ୱତୀ ବୈଦିକ ଗଣିତର ଚତୁର୍ଥ ଶ୍ରେଣୀର ବିନକୁଲମ୍ ବିଷୟଟି। ବିନକୁଲମ୍ ପଢ଼ିବା ପୂର୍ବରୁ ଆମେ ଆଗ ଜାଣିବା କ'ଣ ନା ଗଣିତରେ 0ରୁ 9 ପର୍ଯ୍ୟନ୍ତ ଆମର କେତୋଟି ଅଙ୍କ ଅଛି ନା 10ଟି ଅଙ୍କ ଅଛି। ଆମେ ତାକୁ ବ୍ୟବହାର କରିକି କେମିତି ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରିବା, ତାହା ବିଷୟରେ ଆମେ ଜାଣିବା। ତାହେଲେ ଆମେ କ'ଣ ଜାଣିବା ନା ସଂଖ୍ୟାକୁ କେମିତି ଋଣାଙ୍କରେ ପ୍ରକାଶ କରିବା। ତାହେଲେ ଦେଖ ଦେଖ, ଆମ ଗଣିତରେ ଅଛି ଆମର ଦରକାର କ'ଣ ବିଷୟ, ଆମେ ଆଜି କ'ଣ ପଢ଼ିବା ନା ସଂଖ୍ୟାକୁ କେମିତି ଋଣାଙ୍କରେ ପ୍ରକାଶ କରିବା। ତାହେଲେ ଗଣିତ ଅଙ୍କରେ ଆମର ଅଛି 0, 1, 2, 3, 4, 5, 6, 7, 8, 9। ଇଏ ଟୋଟାଲି ହେଉଛି ଗଣିତରେ ଆମର 10ଟି ଅଙ୍କ। ତାହେଲେ ବିନକୁଲମ୍ କ'ଣ? ବିନକୁଲମ୍ ଦୁଇଟା ଜିନିଷକୁ ନେଇ ଗଠିତ ହୁଏ। ଗୋଟେ ହେଉଛି ବିନକୁଲ, ଆଉ ଗୋଟେ ହେଉଛି ନକୁଳ ଅଙ୍କ। ବିନକୁଲ କେଉଁ କେଉଁ ଅଙ୍କକୁ ନେଇ ଗଠିତ ହୁଏ ନା 1, 2, 3, 4 ଆଉ 5। ନକୁଳ ଅଙ୍କ କାହାକୁ ନେଇ ଗଠିତ ହୁଏ ନା 6, 7, 8 ଆଉ 9। ତାହେଲେ ଆମେ କେମିତି ଗୋଟେ ସଂଖ୍ୟାକୁ ବିନ ଋଣାଙ୍କରେ ପ୍ରକାଶ କରିବା, ତାର କିଛିଟା ଆମେ ସୋପାନ ଜାଣିବା। ପ୍ରଥମେ କ'ଣ କରିବା? ପ୍ରଥମ ସୋପାନର କ'ଣ ଜାଣିବା ନା ଦେଖ, ଲେଖିଛି, ବିନକୁଲମରେ 10କୁ ଆଧାର ରୂପେ ଗ୍ରହଣ କରାଯାଏ। ବିନକୁଲମରେ କ'ଣ କରାଯାଏ? 10। କାହିଁକି ନା ପରମ ମିତ୍ର ହେଉଛି ଦୁଇଟା ସଂଖ୍ୟାର ସମଷ୍ଟି। ଧରାଯାଉ 9 ଗୋଟିଏ ଅଙ୍କ, ଏହା 10ରୁ କମ୍। 9 ଗୋଟେ ମନେକର ଗୋଟେ ସଂଖ୍ୟା ନେଲା, ତା ସେୟା କ'ଣ ନା 10ରୁ କମ୍। କାହିଁକି ନା ଆମେ ଏଠାରେ ଆଧାରକୁ ଏଠି 10 ରୂପେ ନେଇଛେ। ତାହେଲେ 9, 10 ଫେଡ଼ାଣ 1 ସମାନେ 9। ତାହେଲେ ଆମେ ଯଦି 10ରେ 1 ମିଶାଇ ଦେବା, ତାହେଲେ 11 ବି ହେଇପାରିବ। ତାହେଲେ ଆମେ ଏଠି କ'ଣ କରିବା ନା ସୋପାନ ହେଉଛି ପ୍ରଥମେ ନକୁଳ ଅଙ୍କ। ନକୁଳ ଅଙ୍କ କିଏ କିଏ ନା 6, 7, 8, 9। ନକୁଳ ଅଙ୍କର ପ୍ରଥମେ ଆମେ ପରମ ମିତ୍ର ନେବା। ପରମ ମିତ୍ର ଉପରେ ରେଖା ଚିହ୍ନ ବା ଋଣାଙ୍କ ଚିହ୍ନ ଦେବା। ଯେଉଁ ଅଙ୍କର ପରମ ମିତ୍ର ନେଇଥିବା, ତାର ବାମ ଅଙ୍କରେ 1 ଯୋଗ କରାହେବ। ତାହେଲେ କ'ଣ କରିବା? ପରମ ମିତ୍ର ମୁଁ କହିବି, 2ର ପରମ ମିତ୍ର 7, 4ର ପରମ ମିତ୍ର 6, 5ର ପରମ ମିତ୍ର ସେଇ 5, 6ର ପରମ ମିତ୍ର 4, 7ର ପରମ ମିତ୍ର 3, 8ର ପରମ ମିତ୍ର 2, 9ର ପରମ ମିତ୍ର 1। ମାନେ ପରମ ମିତ୍ର କହିବା ଅର୍ଥ ମାନେ କ'ଣ? ପରମ ମିତ୍ର କହିବାର ଅର୍ଥ ହେଉଛି ଦୁଇଟି ସଂଖ୍ୟାର ଯୋଗଫଳ। ମାନେ 2 ନେଇଛି ଆଉ ତାର ପରମ ମିତ୍ର 8, ତାର ଯୋଗଫଳ କେତେ? ମାନେ ଆଧାରଟା ହେଉଥିବ ସବୁବେଳ ପାଇଁ 10। ତାକୁ କେମିତି ଗୋଟେ ଉଦାହରଣଟେ ନେବା। ଦେଇଛି 19କୁ ଋଣାଙ୍କରେ ପରିଣତ କର। ତାହେଲେ କ'ଣ 19? ତାହେଲେ 19 ନେଇଛି। 19ରେ ଆଗ ଲେଖିବା ନକୁଳ ଅଙ୍କର ଆମେ କ'ଣ ନେବା? ପରମ ମିତ୍ର ନେବା। ନକୁଳ ଅଙ୍କ କିଏ ୟା ଭିତରେ? 19 ଭିତରେ 9। କାହିଁକିନା ଆମେ ଏଠି ନକୁଳ ଅଙ୍କ ପଢ଼ିଲେ 6, 7, 8, 9। ତାହେଲେ କ'ଣ କରିବା? 9। 9ର ପରମ ମିତ୍ର କିଏ ନା ମୁଁ କହିଥିଲି 9ର ପରମ ମିତ୍ର କିଏ? 1। ତାହେଲେ 1 ପରମ ମିତ୍ର ଉପରେ ରେଖା ଋଣାଙ୍କ ଚିହ୍ନ ଦେବା। ମୁଁ ଏଠି ଋଣାଙ୍କ ଚିହ୍ନ ଦେଲି। ତାପରେ ବାମ ଅଙ୍କରେ ଯେଉଁ ଯେଉଁ ଅଙ୍କର ପରମ ମିତ୍ର ନେଇଥିବ, ତାର ବାମ ପଟେ ଯାହା ଥିବ ତା ଦେହରେ 1 ଯୋଗ କରିଦେବ। ୟାର ବାମ ପଟେ କିଏ ଅଛି? 1। 1ରେ 1 ଯୋଗ କରାହେଲା, ତାହେଲେ ହେଲା 2। ତାପରେ ତାକୁ କ'ଣ କରିବ? ତଳୁ ଉପରକୁ ଲେଖିବ। ଉପରୁ ତଳକୁ ଜମା ବି ଲେଖିବନି, ସେଇଟା ଭୁଲ। ତଳୁ ଉପରକୁ ଲେଖିବ, ମାନେ 2, ତାପରେ ଲେଖିବ 1, ଉପରେ ଋଣାଙ୍କ ଚିହ୍ନ। ତଳୁ ଉପରକୁ ତାକୁ ଲେଖିବ। ତାହେଲେ 19ର ଋଣାଙ୍କରେ ଲେଖିଲେ କେତେ ହେବ? 21। ତାପରେ ଯିବା କ'ଣ ନା 77କୁ ଋଣାଙ୍କରେ ପରିଣତ କର। ତାହେଲେ କ'ଣ ହେବ? ପ୍ରଥମେ 7 ନେବା। 7ର ପରମ ମିତ୍ର କେତେ ନା 3। ତାର ପୂର୍ବ ଅଙ୍କ କିଏ? ତାର ପୂର୍ବ ଅଙ୍କ ହେଉଛି କିଏ? 7। ତାର ତାର ଦେହରେ କ'ଣ କରି ରେଖା ଚିହ୍ନ ଦେଇଥିଲେ 7, 7ରେ 1 ମିଶିଲେ କେତେ ହେବ ନା 8। ଆମେ ଜାଣିଛେ କ'ଣ? ଆଠଟା ହେଉଛି ନକୁଳ ଅଙ୍କ। ପୁଣି ତାର ପରମ ମିତ୍ର ବାହାର କରିବା। ଆଠର ପରମ ମିତ୍ର କେତେ ହେଇଯିବ ନା 2। ଯଦି 2 ହେଇଗଲା, ତାର ବାମ ପଟେ ଆଉ କିଛି ଅଙ୍କ ନାହିଁ। କିଛି ନାହିଁ ମାନେ ଆମେ ଶୂନ ଧରିବା। ମୁଁ କ'ଣ କହିଥିଲି? ଯେଉଁ ଅଙ୍କର ପରମ ମିତ୍ର ନେଇଥିବ, ତାର ବାମ ପଟେ ଏକ ଯୋଗ। ଶୂନ ନେଇଛି, ବାମ ପଟେ କିଛି ନାହିଁ, ତା ଦେହରେ ଏକ ଯୋଗ କରିବା। ତାହେଲେ ଏକ ଏକ ହେଇଗଲା। ତାକୁ ମୁଁ କ'ଣ କଲି? ତଳୁ ଉପରକୁ ଲେଖିବ ମାନେ ଏମିତି ଲେଖିବ, ମାନେ 123। ଏଇ ଆଠଟା କାହିଁକି ଲେଖା ହେବନି? କାରଣ ଏଠିରେ ଏଇଟା ଗୋଟେ ହେଉଛି ନକୁଳ ଅଙ୍କ, ତା ଦେହରେ ଏକ ଯୋଗ ହେଇକି ତାର ପରମ ମିତ୍ର ଏଠି ଆମେ ଲେଖିଛେ, ମାନେ 2 ଉପରେ ରେଖା ଦେଇଛେ। ତାପରେ ଯିବା କାହାର ନା 77କୁ ଋଣାଙ୍କରେ ପ୍ରକାଶ କରିବା। 77, 77 ହେଲେ 77, ସାତର ପରମ ମିତ୍ର କେତେ? 3। ସାତର ପରମ ମିତ୍ର 3। ସାତର ପରମ ମିତ୍ର 3। 3, 3 ଉପରେ ରେଖା ଦିଆହେଲା। 3 ଉପରେ ରେଖା ଯେତେବେଳେ, ତା ପୂର୍ବରେ ଅଛି ସାତ। ସାତରେ କିଛି ନାହିଁ। ସାତରେ ଏକ ମିଶିଆ ହେବ, ହେଇଯିବ 8। ଆଠର ପରମ ମିତ୍ର 2। 2 ଉପରେ ରେଖା। ବାମ ପଟେ କିଛି ଅଙ୍କ ନାହିଁ, ସେୟା କହିଥିଲି ଏବେ। ଶୂନ ଅଛି, ଶୂନରେ ଏକ ମିଶିଲେ ଏକ। ତାହେଲେ 77କୁ ଆମେ ଋଣାଙ୍କରେ ପ୍ରକାଶ କଲେ ଆମର ଉତ୍ତର ବାହାରିବ 123। ତାପରେ ଯିବା 208କୁ କେମିତି ଋଣାଙ୍କରେ ବ୍ୟବହାର କରିବା। 208କୁ କେମିତି କରିବା? ଆଗ ଲେଖିଦେବା 208। ଆମେ ଜାଣିଛେ ଆଠଟା ହେଉଛି ଗୋଟେ କ'ଣ ନା ନକୁଳ ଅଙ୍କ। ତାହେଲେ ଆଠ ଯଦି ଗୋଟେ ନକୁଳ ଅଙ୍କ ହେଲା, ଆଠର ପରମ ମିତ୍ର କେତେ ନା 2। 2 ଉପରେ ରେଖା, ବାମ ପଟେ ଶୂନ। ତା ଦେହରେ କେତେ ଯୋଗ ହେବ? ଶୂନଟା ହେଉଛି ବିନକୁଲମ ଅଙ୍କ। ତା ଦେହରେ ଏକ ଯୋଗ କରାହେବ। ଏକ ଯୋଗ କଲେ, ଶୂନରେ ଏକ ମିଶିଲେ ଏକ। ତାପରେ ଦୁଇଟା ଗୋଟେ ହେଉଛି କ'ଣ? ବିନକୁଲମ। ତାକୁ ଦୁଇକୁ ଦୁଇ ଓହ୍ଲିଆ ହେଲା। ତାହେଲେ ଆମେ ଏଠି କ'ଣ ଜାଣିଲେ ନା 208ର ଋଣାଙ୍କରେ ପ୍ରକାଶ କଲେ 208କୁ ଆମର ହେବ 212। ତା ଅର୍ଥ 210ରୁ ଆମେ 2 ଫେଡ଼ିରେ 208 ହେବ, ଆଉ 210ରେ 2 ମିଶେଇଲେ ଆମର 212 ହେବ। ତାପରେ କିଏ ଦେଲା କ'ଣ? 567ର ଋଣାଙ୍କ ନିର୍ଣ୍ଣୟ କର। ତାହେଲେ କ'ଣ? ସାତର ପରମ ମିତ୍ର କେତେ ନା 3। ଏଥିରେ ଯଦି ପରମ ମିତ୍ର 3 ହେଲା, ଏଠି ରହିଛି କେତେ? 6। ବାମ ପଟେ ଛଅର ଆଗ ଦେଖିଦେବା। ଛଅଟା ହେଉଛି ଗୋଟେ କେଉଁ ଅଙ୍କ ନା ନକୁଳ ଅଙ୍କ। ତାର ପରମ ମିତ୍ର କେତେ ହେଇଯିବ? ଛଅର ପରମ ମିତ୍ର ହେଉଛି ସାତ। ଛଅରେ ଏକ ମିଶେଇଦେବା, ସାତ। ସାତର ଏଠି କ'ଣ କରିବା ନା ସାତର ପରମ ମିତ୍ର କେତେ? 3। 3 ଲେଖିଲି, ତା ଉପରେ ରେଖା ଦେଲି। ତାପରେ ପାଞ୍ଚ, ପାଞ୍ଚ ଉପରେ, ପାଞ୍ଚ ଗୋଟେ କେଉଁ ଅଙ୍କ ନା ବିନକୁଲମ ଅଙ୍କ। ତା ଦେହରେ ଏକ ଯୋଗ କରିବା, 6। ତାହେଲେ 6 ହେଇଗଲା ଗୋଟେ ନକୁଳ ଅଙ୍କ। ଛଅରେ ଏକ ମିଶିଆ ହେଲା, ହେଇଗଲା କେତେ? ଛଅର ପରମ ମିତ୍ର କେତେ? 4। 4 ଉପରେ ରେଖା ଦିଆହେଲା। ବାମ ପଟେ କିଛି ଅଙ୍କ ନାହିଁ, ତାହେଲେ ଅଛି କେତେ ନା ଶୂନ। ଶୂନରେ ଏକ ମିଶିଆ ହେଲା ଏକ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା 567ର ଋଣାଙ୍କ ହେଉଛି 1433। ତାପରେ ଯିବା ନେକ୍ସଟ, ଲାଷ୍ଟ ଉଦାହରଣ, 816ର ବିନକୁଲମ। ତା ମାନେ ବିନକୁଲମ ମାନେ ଗୋଟେ ସଂଖ୍ୟା ଦେଇଛି, ତାଙ୍କୁ ଆମେ କେମିତି ଋଣାଙ୍କରେ ପ୍ରକାଶ କରିବା। 816, 6, ଛଅର ପରମ ମିତ୍ର କେତେ? 4। ତା ଉପରେ ରେଖା, ଏକ, ଏକରେ ଏକ ଯୋଗ କରାହେଲା, 2। ଆଠ ଗୋଟେ ନକୁଳ ଅଙ୍କ, ଆଠର ପରମ ମିତ୍ର 2, ତା ଉପରେ ରେଖା। ଏଠି ଗୋଟେ ଶୂନ, ବାମ ପଟେ ଶୂନ ଅଛି, ତା ଦେହରେ ଏକ ମିଶିଲା, ଏକ ହେଲା। ତାହେଲେ 816ର ନକୁଳ ବିନକୁଲମ ହେଉଛି 1224। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ? ଯେତେବେଳେ ସଂଖ୍ୟାକୁ ଋଣାଙ୍କରେ ପ୍ରକାଶ କରାଯାଏ, ପ୍ରଥମେ ନକୁଳ ଅଙ୍କର ପରମିତ୍ର ନିଆଯାଏ, ତାପରେ ପରମିତ୍ରରେ ରେଖା ଚିହ୍ନ ଦିଆହୁଏ। ଯେଉଁ ଅଙ୍କର ପରମିତ୍ର ନିଆହୁଏ, ତା ଦେହରେ ଏକ ଯୋଗ କରାଯାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ମୋତେ ଯଦି ଭଲ ଲାଗେ, ନେକ୍ସଟ ଭିଡ଼ିଓ ମୁଁ ଏହାର ପ୍ରଶ୍ନମାଳା ନେଇକି ଆସିବି। ରହିଲି, ନମସ୍କାର।